अगर ये वीडियो आपको पसंद आए तो लाइक करें और शेयर अवश्य करें। श्री
शिवाय नमः। अहम् नमन्दायकायम् व्यक्तये न चराचरम् तत्पदं दर्शितुं धेनम् तस्मै श्री गुरवे नमः। हयग्रीवाय नमः। शुक्राम्बरधरं विष्णुं सचिवं चतुर्भुजं प्रसन्नवदनं ध्याये सर्वविघ्नं प्रसन्तये। नारायण नमस्कृत्य नरं चैव नरोत्तमं देवी सरस्वतीं व्यासं ततो जयमुदीरयेत्। व्यासवशिष्ठनपुतारं चक्रपौत्रमकरमसं परायश्वरं त्वं वन्दे सुकृतार्थतपोनिधि। व्यासाय विष्णुरूपाय व्यासरूपाय विष्णवे नमो वै ब्रह्मविद्ये अर्वाशिष्टाय नमो नमः। अचतु वदनो ब्रह्मादि बहुर परो हरि अभालोचन शंभु अभालोचन शंभु। अरे भगवान बदरायणी ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। गोविंद जय जय गोपाल जय जय गोविंद जय जय गोपाल। जगन्नाथ स्वामी की जय। सुभद्रा मैया की जय। बलभद्र जीव की जय। चक्र सुदर्शन की जय। श्री कृष्ण चंद्र भगवान की जय। राधा रानी की जय। बृहांगन वृंद की जय। ब्रज राम की जय। श्रीमद् भागवत महापुराण की जय। परीक्षित महाराज की जय। सुखदेव गुरुस्वामी की जय। व्यास भगवान की जय। आदिर आनंद की।
जय दिवस की जय शंकर भगवान की जय पार्वती महारानी की जय रामचंद्र भगवान की जय जानकी महारानी की जय नील बजरंग वाले हनुमान जी की जय सकल तीर्थ की जय नाम अमृत की जय गौरंग महाप्रभु की जय नाम संकीर्तन की जय गांधर्व विद्या की जय संगीत की जय कलाकार वृंद की जय वाद्य तंत्र की जय उद्यक्ता मंडली की जय कर्मकर्ता वृंद की जय अतिथि वृंद की जय दाता वृंद की जय श्रोता मंडली की जय मातृ वृंद की जय वृंद की जय वृंद की जय जगतवासियों की जय नगरवासियों की जय अनुष्ठान और कर्मकर्ता वृंद की जय जगत मंगल हो बोल आनंदी कुमार हरि बोल समस्त का मंगल हो बोलो आनंदी कुमार हरि बोल जगत मंगल हो बोलो आनंदी कुमार हरि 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 बोल पीठाधीश्वर जगत बंद जगतर नाथ जगन्नाथ स्वामी माँ कापिल्यवासिनी सुभद्रा अनंत महाप्रभु बलभद्र जीव चक्र सुदर्शन श्रीमद भागवत महापुराण केन्द्रीय पुरुष लीला पुरुषोत्तम भगवान श्री कृष्णचंद्र लादिनी शक्ति राय किशोरी राधाराणी सकल ब्रजांगना वृंद ब्रजधाम आर्यावर्त कुल तिलक ऋषि मंडली शंकर भगवान पार्वती महारानी रामचंद्र भगवान जानकी महारानी वीर बजरंग वाले हनुमान जी माँ जगधात्री जगत जननी आद्याशक्ति हिंदू धर्म सनातन धर्म वेदों पुराण श्रीमद भागवत महापुराण व्यास भगवान सुखदेव गोस्वामी परीक्षित महाराज सकल चरणारविंदर मोर कोटि कोटि विनम्र प्रणति अत्र उपस्थित ज्ञान गरिष्ठ वरिष्ठ प्राज्ञ विबुद्ध श्रोतृमंडली जगत बंद्या जगत जननी अंश संभूता महातृवृंद मोर हृदय अभ्यंतर अभ्यंतर सदाप्रति अध्यक्ष आशीर्वाद टीक ग्रहण करने को अपेक्षा कर मोर घनिष्ठ कनिष्ठ जुवमंडली अपत्यतुल्य शिष्यवृंद एवं छोट छोट छुआ मान शुभ अवसर को आह्वान कर तारा तो चाहे ना हमारे हमी जा देर चाहे तुम्हारे भूले तारा तो चाहे हमारे हमी जा देर चाहे तुम्हारे भूले तारा तो चाहे ना हमारे हमी जा देर मार तुमने तारा तो चाहे आमाने ताराओं आसे तारा फेले जाए दूरे तारा आसे तारा फेले जाए दूरे फेले जाए मोरू माझारे हम जाते जारी जन्य भगवान आमी तुमाके भूले गेछे गो सेई आमार पुत्र कन्या पुत्र पुत्र बधु सेई आमार स्वजन संपर्क आमार ए बार्धक्य बयसे मृत्युर अविवाहित पूर्वे
আমাকে আর চাহি না। মু ওড়িয়ারে মধ্যে বুঝাই দউছি, হিন্দি ভাষারে যদি বুঝিবা কোহা জীব জিসকে লিয়ে হাম আপকো বিস্মৃত হো গয়ে হ্যায় ভগবান, হামারা বার্ধক্য মে ও হামকো নাহি চাহতে হ্যায়, ও হামারা পুত্র হ্যায়, হামারা কন্যা হ্যায়, হামারা বধু হ্যায়, ক্যা করু। ওড়িয়া ভাষায় তাকে বুঝিবা ভগবান, যারি পাই মু তোমাকে ভুলি যাইছি, সতসঙ্গকু যাই পারু নাই, আপনাকে দর্শন করি পারু নাই মহাপ্রভু, সেই মোর পুত্র মোহ, কন্যা মোহ, ঘর মোহ, সম্পত্তি মোহ, এবে মোর যৌবন অতিক্রান্ত হেলা, চক্ষু কোটরগত হেলা, ললিত হেলা চর্ম, ললিত হেলা কেশ, চলিতে অক্ষম, বলিতে অক্ষম, খাইতে অক্ষম, শুইতে অক্ষম, আউ মোর সেই পুয়ো বহু মানে মতে পচারু নাহান্তি, সেমানে মতে আউ চাহু নাহান্তি মহাপ্রভু, মু কোন করিবি, সেই মানক পাই মু তুম দরবার কু যাই পারলি নাহি, সেমানক জঞ্জাল নিভেবা কু যাই মু তুম পাখরে পৌঁছি পারলি নাহি, দুই পদ ভাগবত শুনি পারলি নাহি, আমি যাদের চাইয়ে তোমার ভুলে তারা তো জানে না আমারে, আমি যাদের চাই হরি বল হরি বল হরি বল তারা তো জানে আমারে, তারা সে তারা ফেলে যায় দূরে, ফেলে যায় মরু আমি যাদের চাইয়ে তোমার ভুলেছে তারা তো জানি না আমারে, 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 মো বহু পিলা ঘরু ফোন আসিছিলা, মো সমুদ্রী ফোন করছিলা, ফোনরে কইলা কুনিল গাঁরে যাত্রা হচ্ছে দেখিবাকু আসিবুনু, মু শুনিলা পরে মো বউ কৌছি মা বৌল, মু আউ কেমিতি যিবি লো, কোনটা ডাবরা ঘরে পড়িছে, এটাকু ছাড়ি হচ্ছে না মরি হচ্ছে না, সে মরুছে না কাকু যিবাকু দৌছে, মু মোর ঘর মোর সম্পত্তি মোর জমিবাড়ি মোর পুয়ো বউ ভোগ কলে, এবে মু তাঙ্ক জীবন পথর কণ্টা হয়েগলি, দুদিনের ভাস দুদিন মুড়ায়ে মেঘ চলে যায় অন্ধারে, দুদিনের ভাস দুদিন মুড়ায়ে মেঘ চলে যায় অন্ধারে, তখন উঠাতে নয়ন সুদীবৃন্দ, ভক্তিমতী মা মানে আজি ভক্ত বৃদ্ধ অবস্থায় কৌছন্তি ভগবান, যেতবেলে মো জীবনরে দুই দিনর দুঃখ আসিছিলা কটি যাইছিলা, দুই দিনর সুখ আসিছিলা মুহূর্তকরে কটিগলা, কেতবেলে বিপত্তি মেঘ ঝড় পরি মাড়ি আসিছিলা কটিগলা, কেতবেলে সম্পত্তি জুয়ার পরি আসিগলা কটিগলা, এবে মোর অন্তিম মুহূর্ত, মু কেতবেলে মরিবি মোর ঠিক নাহি, মতে কে রক্ষা করিব প্রভু,
ମୁଁ ତ ତୁମ କଥା ଦିନେ ଶୁଣି ନାହିଁ, ସତରେ ମୋ କଥା କ'ଣ ତୁମେ ଶୁଣିବ? ଆଜିର ଭାଗବତର ବାର୍ତ୍ତା ହଉଛି ଭଗବାନଙ୍କର ଗାଥା ପ୍ରସଙ୍ଗ, ଯିଏ ଶ୍ରବଣ କରେ ଭଗବାନ ତାର ଦୁଃଖ ଗୁହାରି ଶୁଣନ୍ତି। ଆଉ ଥରେ କହିଦଉଛି, ଭଗବାନଙ୍କର କଥା ଯିଏ ଶୁଣେ ଭଗବାନ ତା କଥା ଶୁଣନ୍ତି। ଆପଣମାନଙ୍କୁ ପ୍ରଶ୍ନ କରିବି, ଭଗବାନଙ୍କର କଥା ଯିଏ ଶୁଣେ ନାହିଁ ଭଗବାନ ତା କଥା ଶୁଣନ୍ତି ନା ଶୁଣନ୍ତି ନାହିଁ? ଶୁଣନ୍ତି ନାହିଁ। ଭାଗବତ ହେଉଛି ଶୁଣିବାର ଗ୍ରନ୍ଥ, କହିବାର ଗ୍ରନ୍ଥ ନୁହେଁ। ଭାଗବତ ଭାବିବାର ଗ୍ରନ୍ଥ, ଚିନ୍ତା କରିବାର ଗ୍ରନ୍ଥ। ଏବଂ ଭାଗବତକୁ ଭାବି ଭାବି ଯଦି ଆନନ୍ଦାଶ୍ରୁ ନିର୍ଗତ ହେଲା, ଭାବାଶ୍ରୁ ନିର୍ଗତ ହେଲା, ତାହେଲେ ଜୀବନ ଧନ୍ୟ ହେଲା। ସାମାନ୍ୟ କଥା କିଏ କହୁଛି? ମୋରି ପରି ଜଣେ ବ୍ରାହ୍ମଣ ଥିଲେ, ଅଭାବଗ୍ରସ୍ତ ଜୀବନ ତାଙ୍କର। ବ୍ରାହ୍ମଣୀ କହିଲେ, ହଇ ହେ, ତୁମର ତ ଯଥେଷ୍ଟ ଭାଗବତ ଜ୍ଞାନ ଅଛି, ଯଦି ରାଜ ଦରବାରରେ ଭାଗବତ ଆଲୋଚନା କରନ୍ତ ତାହେଲେ ପୂର୍ଣ୍ଣାହୁତି ଦିନ ବ୍ୟାସ ପ୍ରଣାମ କରି ତୁମକୁ ବି ଲୁଗାପଟା ରାଜା ଦିଅନ୍ତେ, ବ୍ୟାସ ପତ୍ନୀ ଭାବରେ ମୋତେ ମଧ୍ୟ ଶାଢ଼ୀ ଚୁଡ଼ି ହଳଦୀ ଟଙ୍କା ସିନ୍ଦୁର ଦିଅନ୍ତେ। ତମେ ଟିକେ ରଜା ଘରକୁ ଯାଉନ, ଭାଗବତ ପଢି ଶୁଣେଇବ। ଏବେ ବ୍ରାହ୍ମଣ ଗଲେ ରାଜ ଦରବାରକୁ, କଥାଟି ଧ୍ୟାନ ଦେଇକିରି ଶୁଣନ୍ତୁ, ଇଏ ଗପ କାହାଣୀ ନୁହେଁ, ସତ୍ୟ ଘଟଣା। ରାଜ ଦରବାରରେ ପହଞ୍ଚି ମହାରାଜାଙ୍କର ଜୟଗାନ କଲେ ବ୍ରାହ୍ମଣ, କହିଲେ, ମହାରାଜ ମୁଁ ଭାଗବତ ଜ୍ଞାନ ଅର୍ଜନ କରିଛି, ଆପଣ ଯଦି ମୂଲ୍ୟବାନ ସମୟରୁ କିଛି ଅଂଶ ମୋତେ ଦିଅନ୍ତେ ମୁଁ ଆପଣଙ୍କୁ ଭାଗବତ କହନ୍ତି। ରାଜା କହିଲେ, ବ୍ରାହ୍ମଣ ତମେ କ'ଣ ଭାଗବତ ଜାଣିଛ? ଯାଅ, ଆଉ ଅଧ୍ୟୟନ କରି ଆସ, ଆଉ ବର୍ଷେ ଖଣ୍ଡେ ପାଠ ପଢି ଆସ। ବ୍ରାହ୍ମଣ ବିମର୍ଷ ବଦନରେ ଗୃହାଙ୍ଗନକୁ ପ୍ରତ୍ୟାବର୍ତ୍ତନ କଲେ, ସ୍ତ୍ରୀଙ୍କୁ କହିଲେ, ଶୁଣିଲ, ରାଜାଙ୍କର ଭାଗବତ ଶୁଣିବାର ଇଚ୍ଛା ନାହିଁ, ମୋତେ କହିଲେ ବର୍ଷେ ପରେ ଆସ। ବର୍ଷେ ପରେ ବ୍ରାହ୍ମଣ ପୁଣି ଗଲେ, ରାଜା କହିଲେ, ଯାଅ ଅଭ୍ୟାସ କରି ଆସ। ବ୍ରାହ୍ମଣ ପୁଣି ଆର ବର୍ଷ ଗଲେ, ରାଜା କହିଲେ, ଯାଅ ଅଭ୍ୟାସ କରି ଆସ। ଏଇଭଳି ଲାଗ ଲାଗ ବ୍ରାହ୍ମଣ ବାର ବର୍ଷ ରାଜ ଦରବାରକୁ ଯାଇ ପ୍ରତ୍ୟାବର୍ତ୍ତନ କରନ୍ତି ବିମର୍ଷ ବଦନରେ। ତାପରେ କାନ୍ଦି କାନ୍ଦି ପତ୍ନୀଙ୍କୁ କହିଲେ, ନାଇଁ ଲୋ, ଦୁଃଖରେ ପଛକେ ସଢି ସଢିକିରି ଭୋକ ଉପାସରେ ମରିଯିବା, ନ ଶୁଣିବା ଲୋକକୁ ଭାଗବତ ଶୁଣେଇବା ନାହିଁ। ମୁଁ ଚାଲିଲି, ବ୍ରାହ୍ମଣ କୁଆଡ଼େ ଚାଲିଗଲେ, ରାଜା ଦେଖିଲେ ତ୍ରୟୋଦଶ ବର୍ଷ ବ୍ରାହ୍ମଣ ଆଉ ଆସିଲେ ନାହିଁ, ଚତୁର୍ଦ୍ଦଶ ବର୍ଷ ବ୍ରାହ୍ମଣ ଆଉ ଆସିଲେ ନାହିଁ, ପଞ୍ଚଦଶ ବର୍ଷ ବ୍ରାହ୍ମଣ ଆଉ ଆସିଲେ ନାହିଁ। ରାଜା କହିଲେ, ଆରେ ବ୍ରାହ୍ମଣ ତ ଆସୁଥିଲେ, ଆସିଲେ ନାହିଁ କି କାହିଁକି? ମୁଁ ମନା କରିଦେଲି, ଦୁଃଖରେ ଶୋକରେ କାଳେ ପ୍ରାଣ ବିସର୍ଜନ କରିଦେଲେ କି? ରାଜା ରାଜକାର୍ଯ୍ୟ ଛାଡ଼ି ବ୍ରାହ୍ମଣକୁ ଖୋଜି ବୁଲିଲେ, ସେଇଠି ପହଞ୍ଚିଲେ।
ଯେଉଁଠି ଏବେ ମଧ୍ୟ ବଂଶୀର ସୁର ଧ୍ୱନି ଶୁଣାଯାଉଛି। ଏକ ସେଇ ବିନ୍ଦା ବନେ ବାଂଶୀ ବାଜେ ଏକ ସେଇ ବିନ୍ଦା ବନେ ବାଂଶୀ ବାଜେ ବାଂଶୀ ବାଜେ ବାଂଶୀ ବାଜେ ଯାହାର ପ୍ରତିଟି ଧୂଳି କଣିକାରେ କଣିକାରେ ଭଗବାନ କୃଷ୍ଣ ରାଧାରାଣୀଙ୍କର ଲୀଳାମୃତ ସଞ୍ଚିତ ହୋଇଅଛି। ରାଜା ବୃନ୍ଦାବନରେ ପହଞ୍ଚିଲେ ବ୍ରାହ୍ମଣଙ୍କୁ ଖୋଜି ଖୋଜି ପାଇଲେ ନାହିଁ। ବ୍ରଜଧାମର ଯମୁନା ନଈର ତୀରବର୍ତ୍ତୀରେ ଗୋଟିଏ ବିଶାଳ ଆମ୍ରତରୁ ଆମ୍ବ ଗଛ ଦୂରରୁ ଦେଖିଲେ ଜଣେ କେହି ଛିନ୍ନ ଛିନ୍ନ ବ୍ୟକ୍ତି ବସିଛି। କୋଟରଗତ ଚକ୍ଷୁ ତାର ନୟନ ନିଷ୍ପ୍ରଭ ଛିନ୍ନ ଛିନ୍ନ କଳେବରେ କମ୍ପିତ କଳେବର ବୃକ୍ଷର ଛାୟା ତାଳେ ବସିଛି ସେଠାର। ରାଜା ଗଲେ ପାଖରେ ଦେଖିଲେ ଆରେ ଏଇ ତ ସେଇ ବ୍ରାହ୍ମଣ, ଆରେ ଏଇ ତ ସେଇ ବ୍ରାହ୍ମଣ। ସେତେବେଳେ ବ୍ରାହ୍ମଣର ଆଖିରେ ଲେଞ୍ଜରା ଲାଗିଥିଲା, ଆଖିରୁ ଧାର ଧାର ଲୁହ ନିକଳୁଥିଲା ଏବଂ ବିହ୍ୱଳ ଚିତ୍ତରେ ବ୍ରାହ୍ମଣ କହୁଥିଲେ ରାଧେ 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 ରାଜା ମଧ୍ୟ କିଛି ସମୟ ରାଧେ ରାଧେ ହେଲେ, ତାଙ୍କର ଆଖିରୁ ମଧ୍ୟ ଲୁହ ଗଳି ପଡିଲା। ବ୍ରାହ୍ମଣର ଦୁଇ ଚରଣ ଧରି ରାଜା ଦଣ୍ଡବତ ପ୍ରଣାମ କଲେ। ବ୍ରାହ୍ମଣର ଭାବଭଙ୍ଗ ହେଲା, ମହିଳା ଆଖି ଖୋଲି ଦେଖିଲେ ଝାପ୍ସା ଝାପ୍ସା ଦିଶୁଛି, କୋଟରଗତ ଚକ୍ଷୁ ତାର କଳିତ ଚର୍ମ କଳିତ କେଶ ଲୋଳିତ ଚର୍ମ ତାର ଶରୀର ଶୀର୍ଣ୍ଣ ଥରୁଥିବା କମ୍ପିତ କଳେବର ଥରୁଥରି ହାତ ତାର କରିଲେ ନମସ୍କାର, କହିଲେ ଆପଣ କିଏ ସେ ମହାତ୍ମା? ବ୍ରାହ୍ମଣ କହିଲେ, ରାଜାଙ୍କର କୋହୁ ଉଠିଲା, କାନ୍ଦି ପକେଇଲେ, କହିଲେ ହେ ବ୍ରାହ୍ମଣ, ମୁଁ ହଉଛି ସିଏ ଆପଣଙ୍କର ଭାଗବତ କଥାକୁ ବାରଣ କରିଥିଲି, ଆପଣ ବିପଦ ଭାଗବତ କହିବେନି, ମୁଁ ରାଜ୍ୟ ଛାଡ଼ି ଘରଦ୍ୱାର ଛାଡ଼ି ମୁଁ ବୃନ୍ଦାବନ ଆସିଛି ଭାଗବତ ଦୁଇ ପଦ ଶୁଣିବା ପାଇଁ। ଏବେ ଆପଣମାନେ ବିଚାର କରନ୍ତୁ, ବ୍ରାହ୍ମଣ ଭାଗବତ କହିଥିବେ, ବ୍ରାହ୍ମଣ କେବଳ କାନ୍ଦିଲେ, ବ୍ରାହ୍ମଣଙ୍କୁ ଦେଖି ରାଜା କାନ୍ଦିଲେ,
ଏବଂ ପରିଶେଷରେ ଥର ଥର କଣ୍ଠରେ ବ୍ରାହ୍ମଣ କଲେ ରାଜା ଆପଣଙ୍କର ଦୟାରୁ ମୋର ଭାଗବତ ଦର୍ଶନ ହେଲା। ଭାଗବତ କହିବାର ଗ୍ରନ୍ଥ ନୁହେଁ ମହାରାଜ, ଭାଗବତ ଅନୁଭବର ଗ୍ରନ୍ଥ। ଏବେ ଆପଣମାନେ ବୁଝିପାରୁଥିବେ, ଯୋଉଦିନ ଆପଣମାନଙ୍କୁ ଦେଖିଲା ପରେ ମୋର କେବଳ ଆବେଗ ହିଁ ଆବେଗ ଆସିବ, ମୋର କଣ୍ଠ ରୁଦ୍ଧ ହେଇଯିବ, ଗଦଗଦ ହେଇଯିବ ମୋର କଣ୍ଠ, ଚକ୍ଷୁରୁ ଧାରା ଧାରା ଲୋତକ ନିର୍ଗତ ହବ। ମୁଁ କେବଳ ଚାହି ରହିଥିବି, ଆପଣ କେବଳ ଚାହି ରହିଥିବେ, ଏଇ ହବ ଭାଗବତ। ଭାଗବତ କହିବାର ଗ୍ରନ୍ଥ ନୁହେଁ ଆଜ୍ଞା। ମତେ କହୁ କହୁ କିଏ ଭାଗବତ ଭାସ୍କର କହିଦେଇଛନ୍ତି କୋଉ ପୁଣ୍ୟ ପୁରୁଷ, କିନ୍ତୁ ମୁଁ ଜାଣେ ଭାଗବତ ମୁଁ ଜାଣିନାହିଁ। ଭାଗବତ ଶୁଣିବାର ଗ୍ରନ୍ଥ ନୁହେଁ, ଭାଗବତ କହିବାର ଗ୍ରନ୍ଥ ନୁହେଁ, ଭାଗବତ ଶୁଣି ଶୁଣି ଜାଣିବାର ଗ୍ରନ୍ଥ। ହଁ କି ନାହିଁ? ଗୋବିନ୍ଦ ଜୟ ଜୟ ଗୋପାଳ, ଜୟ ଜୟ ଗୋବିନ୍ଦ, ଜୟ ଜୟ ଗୋପାଳ। ସମୟ ପାଇଁ ଭାଗବତ ଶ୍ରବଣ କରୁଛନ୍ତି ଭଗବାନଙ୍କ କୃପାରୁ। ଘରେ ନୀରବରେ ବସିଲା ବେଳେ ଯଦି ଏ ଭାଗବତ କେତେବେଳେ ସ୍ମରଣକୁ ଆସିଲାନ୍ତା, ମନେ ପଡ଼ନ୍ତା, ଆହା କେତେ ଶୀଘ୍ର ଶୀଘ୍ର ସାତ ଦିନ ବିତିଗଲା, ଜଣା ପଡ଼ିଲାନି ଏଇ ଭାଗବତର ଅମୀୟ ଗାଥା ବୋଲି ମୋର କର୍ଣ୍ଣପଟ ଅଳଭେଦ କରି ମୋ ମର୍ମକୁ ସ୍ପର୍ଶ କରିଗଲା। ଯେଣୁ ଗୋପୀଟିଏ ଆଉ ଗୋଟିଏ ଗୋପୀକୁ କହୁଛି, ଆରେ କାନର ଭିତର ଦିଆ ମୋର ମେ ଭେଦିଲା ଗୋ, କାନର ଭିତର ଦିଆ ମୋର ମେ ଭେଦିଲା ଗୋ, ସହି କେ ବା ସୁନା ଇଲୋ ଶ୍ୟାମ ନାମ, କେ ବା ସୁନା ଇଲୋ ଶ୍ୟାମ ନାମ, କାନର ଭିତର ଦିଆ ମୋର ମେ ଭେଦିଲା ଗୋ, କେ ବା ସୁନା ଇଲୋ ଶ୍ୟାମ ମୋ କାନ ଦେଇକିରି ମୋ ମର୍ମକୁ ବାଜିଲା, ମୋ କାନରେ କିଏ କହିଦେଲା ଶ୍ୟାମ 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 ଶ୍ୟାମ? ଯୋଉଦିନ ଆମେ ଗୃହାଙ୍ଗନରେ ବସିଥିବା ଆପଣମାନଙ୍କ କାନରେ ଖାଲି ଭାଗବତ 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 ରାମ ନାମ କୃଷ୍ଣ ନାମ ପଡ଼ୁଥିବ, ଚାରିଆଡ଼େ ଚାହୁଁଥିବେ କାହିଁ କିଏ ତ ନାହିଁ, ସେତେବେଳେ ଆପଣ ବୁଝିବେ ଭାଗବତ ଶୁଣିବା ସାର୍ଥକ ହେଲା। ବୋଲା ଆନନ୍ଦ କୁମାର ହରି ହରି। ଆସନ୍ତୁ ଆଜିର ଗାଥା ପ୍ରସଙ୍ଗକୁ। ଆଜିର ଗାଥା ପ୍ରସଙ୍ଗ ଦୀର୍ଘ ଦୂର ବ୍ୟାପୀ। ଆପଣମାନେ ଗତକାଲି ପର୍ଯ୍ୟନ୍ତ ସୃଷ୍ଟିର ରହସ୍ୟ ଶ୍ରବଣ କରିଛନ୍ତି। ରାଜା ସ୍ୱୟଂଭୂପ ମନୁଙ୍କର ତିନୋଟି କନ୍ୟା ଦୁଇଟି ପୁତ୍ର ଥିଲେ, ମନେ ଅଛି ତ? କନ୍ୟା ତିନୋଟି ଥିଲେ, ଦେବହୂତି ଆକୃତି ପ୍ରସୂତି, ଆଉ ଦୁଇଟି ପୁତ୍ର ଥିଲେ। ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ଉତ୍ତାନପାଦ,
ଭାଗବତ ପ୍ରମାଣ କଲେ ଆପଣମାନେ ଉତ୍ତାନ ପାଦ, ଉତ୍ ଯୁକ୍ତ ତାନ ଯୁକ୍ତ ପାଦ। ଯିଏ ଭଗବାନ ପାଦକୁ ଅଗ୍ରସର ହେଇଛି, ସଂସାରର ନିଗଡ ବନ୍ଧନ ଛିନ୍ନ କରି ଯିଏ ଭଗବାନଙ୍କ ଦରବାରରେ ପହଞ୍ଚି ପାରିଛି, ସିଏ ହିଁ ଉତ୍ତାନ ପାଦ। ରାଜା ଉତ୍ତାନ ପାଦଙ୍କର ଦୁଇଟି ପତ୍ନୀ ଥିଲେ। ଜ୍ୟେଷ୍ଠ ପତ୍ନୀଙ୍କ ନାମ ହେଉଛି ସୁନୀତି, କନିଷ୍ଠ ପତ୍ନୀଙ୍କର ନାମ ହେଉଛି ସୁରୁଚି। ଦୁଇ ପତ୍ନୀଙ୍କର ଦୁଇଟି ପୁଅ, ବଡ଼ରାଣୀଙ୍କର ପୁଅ ଧ୍ରୁବ, ସାନରାଣୀଙ୍କର ପୁଅ ଉତ୍ତମ। ଧ୍ରୁବ ଜ୍ୟେଷ୍ଠ, ଉତ୍ତମ କନିଷ୍ଠ। ଦିନକର ଘଟଣା ମୁଁ କହୁଛି। ପ୍ରକାଶ ଥାଉ କି ରାଜା ଉତ୍ତାନ ପାଦ ବଡ଼ରାଣୀଙ୍କୁ ଆଉ ଆଗ ପରି ଭଲ ପାଉନଥିଲେ। ଏଇ ସାଂସାରିକ ସାମାଜିକ ଆଦର ସବୁବେଳେ ସ୍ଥାୟୀ ନୁହେଁ। ଆଜି ଜଣେ ଜଣକୁ ଭଲ ପାଇଛି ତ କାଲିକି ନ ପାଇପାରେ। ତେଣୁ ବଡ଼ରାଣୀ ସୁନୀତି ଜ୍ୟେଷ୍ଠ ହେଲେ ମଧ୍ୟ, ଗରିଷ୍ଠ ହେଲେ ମଧ୍ୟ ସେ ଦୟନୀୟ ଜୀବନଯାପନ କରୁଥିଲେ। କିନ୍ତୁ ପିଲା ଲୋକ ଧ୍ରୁବ, ସେ ତ ଆମ ଛୋଟ ପିଲାଙ୍କ ପରି, ମାତ୍ର 5 ବର୍ଷର। ଦିନେ ଖେଳୁ ଖେଳୁ ଦେଖିଲା ବାପାଙ୍କର କୋଳରେ ଉତ୍ତମ ବସିଛି, ମହାରାଜ ସିଂହାସନରେ ବସିଛନ୍ତି। ଆଉ ବାପାଙ୍କର କୋଳରେ ଉତ୍ତମ ବସିଛି, ଉତ୍ତମ କୋଳେ ଦେଖି ଧ୍ରୁବ ଇଚ୍ଛା କଲା ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଉତ୍ତମ କୋଳେ ଦେଖି ଧ୍ରୁବ ଇଚ୍ଛା କଲା ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପିତା କୋଳେ ଇଚ୍ଛା କଲା, ଆଉ ପିତା କୋଳେ ବସିବାରେ ମନ ବଳାଇଲା। ପିଲା ଲୋକ ତ ଦେଖିଲା ସାନ ଭାଇ ଗୋଟିଏ ଜହ୍ନ ଉପରେ ବସିଛି, ଧ୍ରୁବ ଭାବିଲା ମୁଁ ଯିବି ବାପାଙ୍କର ଆର କୋଳଟା ମଣ୍ଡନ କରିବି। ସେତେବେଳେ ସାନରାଣୀ, ଆମ ଓଡ଼ିଆ ଭାଷାରେ ବୁଝିବା ବିମାତା, ଆହୁରି ସରଳରେ ବୁଝିଲେ ସାବତ ମା, ସୁରୁଚି ବ୍ୟଜନ କରୁଥିଲେ ମହାରାଜାଙ୍କୁ, ପଙ୍ଖା କରୁଥିଲେ। ନିଜ ପୁଅ ରାଜାଙ୍କର କୋଳରେ ବସିଛି ବୋଲି ଗର୍ବରେ ଛାତି ଫାଟି ଯାଉଥିଲା। ଏହି ସମୟରେ ପାବଚ୍ଛ ପାବଚ୍ଛ ଦେଇ ଧ୍ରୁବ ଉଚ୍ଚ ସ୍ଥାନକୁ ଅତିକ୍ରମ କଲେ, ପାହାଚ ପାହାଚ ଦେଇ ଧ୍ରୁବ ଉଠୁଛନ୍ତି। ସାନରାଣୀ ବ୍ୟଜନଟାକୁ ପଙ୍ଖାଟାକୁ ଫିଙ୍ଗି ଦେଇ ଦୌଡ଼ି ଦୌଡ଼ି ଆସି ଧ୍ରୁବର ଡେଣାଟାକୁ ଧରି ଫିଙ୍ଗିଦେଲେ, କହିଲେ ତୋହର ମୁଖରେ ଏବେ ଲାଜ ନାହିଁ। ଅଭାବିନୀ ଗର୍ଭରୁ ହୋଇଲୁ ଜନ୍ମ, ଉଚ୍ଚ ସ୍ଥାନ ପ୍ରାପ୍ତି ପାଇଁ ବଳାଇଲୁ ମନ। ଆରେ ଯା, ଗୋଟେ ହତଭାଗିନୀ ଅଭାଗିନୀ ପେଟରୁ ଜନ୍ମ ହେଇଛୁ, ଉଚ୍ଚ ସ୍ଥାନ ପ୍ରାପ୍ତି ପାଇଁ ମନ ବଳଉଛୁ। ଆ
আরে তোর যদি উচ্চ স্থান পাইবার অভিলাষ ছিল, মো গর্ভরু জন্ম নেইথান্তু। আখি আগে দেখে মো গর্ভরু জন্ম নেইথিবা শিশু কিপরি রাজাঙ্ক কোলরে বসিছি বিচার করন্তু। পিলাটির হৃদয় ভাঙ্গি যাইছিব, মন মরি যাইছিব, দেহ থরি যাইছিব, আত্মা কান্দুথিব। ধ্রুব অপমান পাইল সেঠারু চলিগলা, জননীঙ্ক পাশে রোদন করুথিলা। জননী পচারিলে, বাপ ধ্রুব কথা বুঝি যাউছন্তি তো? শীঘ্র শীঘ্র বুঝিগলে বহুত কথা বুঝিবা। মা পচারুছন্তি, পুহরে ধন মোর কাহিঁকি কাঁদুছু? সমস্ত কথা ধ্রুব বিস্তারিত করে বর্ণনা কলে, আউ ধকেই ধকেই কাঁদিলে। সেতবেলে মা পুকু প্রবোধনা দেলে, বাবুরে তোর মোহর বাবু পূর্ব ভাগ্য পাইবা, উচ্চ কুল লাভ করিবা, জ্ঞান লাভ করিবা, পদ পদবী লাভ করিবা, ভাগ্যর অধীন, তোর ভাগ্যরে নাহি। উচ্চ স্থানরে বসিবু, মোর মধ্যে ভাগ্যরে নাহি, মো পুও বড় লোক হব। মা মানে জানতে শুনন্তু, ভাগবতরে বাণী, আপন মানে ভাগ্যবতী, নিজে ভাগবত শুনুছন্তি, পিলাঙ্কু মধ্যে ভাগবত শুনুছন্তি। তোর মোহর বাবু পূর্ব ভাগ্য নাহি, রাম জয় রাম জয় জয় রাম। এবে চাইলে বাবুরে পাইবা তাকাহি, শ্যাম জয় শ্যাম জয় জয় স্থান পাইবা ভাগ্যর অধীন, ভাগ্যর কর্তা অছন্তি নিজে ভগবান। ইয়ে জগতর পিতা, সে যে জগত কর্তা, যদি বসিব রে বাপা তাঙ্ক কোলরে বস। ধ্রুব পচারুছি, বৌল আউ গোটিয়ে বাপা অছন্তি না হরে পুও? ইয়ে যে পিতার কোলরে বসিবাকু যাউতুলু লৌকিক জনক তোহর, আউ গোটে বাপা আছে অলৌকিক জনক, বুঝিপারছন্তি না? নাই, ইয়ে হচ্ছন্তি অলৌকিক পিতা। ইয়ে লৌকিক পিতা কোলরে বসি পারিলুনি বলি কান্দুছু কিরে ধন মোর? তু অলৌকিক বাপা কোলরে বস। ধ্যান দিয়ন্তু, ভগবান ভক্তির আধ্যাত্মিক শক্তির চাবিকাঠি মা মানুষ হাতরে।
କେଡ଼େ ସୁନ୍ଦର ମା ଦୁଃଖ ଭିତରେ ମଧ୍ୟ ଚାବିକାଠି ଖୋଲିଦେଲେ। ମା ହୁଏତ ଭାବିଥିଲେ ପିଲା ମୋର ଭୁଲିଯିବ, ରାତି ପାଇଲେ ଆଉ ମନେ ନଥିବ ଛୋଟ ପିଲା, କିନ୍ତୁ ମାତ୍ର ନିମ୍ନମୁଖୀ ପୟ ଦୃଢ଼ କର୍ତ୍ତବ୍ୟ ମନ କେବେ ହେ ନମାନ କାହା ବାର୍ତ୍ତା ବାରଣ। ଧ୍ରୁବର ଦୃଢ ପ୍ରତିଜ୍ଞା ଥିଲା, ନିଶାର୍ଦ୍ଧରେ ଜ୍ୟୋତି ଦର୍ଶନ ହେଲା, ଆପେ ଆପେ ଦରବାଜା ଫାଟକ ଖୋଲିଗଲା। ଜ୍ୟୋତିକୁ ଅନୁସରଣ କରି ଧ୍ରୁବ ସୂର୍ଯ୍ୟ ମା ମନ୍ୟୁ ଚ ମନ୍ୟୁ ପତୟଚ ମନ୍ୟୁ କୃତେ ପାପେ ଯଦ୍ରାତା ପାପମ କାର୍ଷଙ୍ଗ ମନସା। ଏବେ ଧ୍ରୁବ ରାତି ଅଧରେ ଘର ଛାଡ଼ିଲେ, ଘର ଛାଡ଼ି ଚାଲିଗଲେ। କଣ୍ଟକିତ ବନପଥ ବନ୍ଧୁରିତ ଶିଳା ଶ୍ରେଣୀ, ଆଜ୍ଞା ବନପଥଟା ବଣର ରାସ୍ତାଟା ଆମ ଘରର ଚଟାଣ ଭୁରି ଚିକ୍କଣ ନୁହେଁ। ଏଠି ଯେମିତି ବସିଛେ ବଣ ରାସ୍ତାଟା ସେଇଭଳି ନୁହେଁ, କୋଉଠି କଣ୍ଟା କୋଉଠି ଲଟା କୋଉଠି ପଥର କୋଉଠି ଗଡ଼ଗଡ଼ିଆ ରାସ୍ତା, ଗୋଡ଼ କୋଉଠି ଖସିଯିବ ପଡ଼ିଯିବ ମଣିଷ ଚାଲିଲା ବେଳେ, ତାକୁ ଅତିକ୍ରମ କରି କରି ଧ୍ରୁବ ଚାଲିଛନ୍ତି। ରାତି ପାଇ ପାଇ ଆସୁଛି, ସମ୍ପୂର୍ଣ୍ଣ ଭାବେ ପାଇନାହିଁ। ସେତେବେଳେ ସେ କାନରେ ଶୁଣିଲେ ହରି ନାରାୟଣ ନାରାୟଣ ହରି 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 ନାରାୟଣ ନାରାୟଣ ଲକ୍ଷ୍ମୀ ନାରାୟଣ ନାରାୟଣ ହରି ଲକ୍ଷ୍ମୀ ନାରାୟଣ ନାରାୟଣ ବଦ୍ରି ନାରାୟଣ ନାରାୟଣ ହରି ହରି ବଦ୍ରି ନାରାୟଣ ନାରାୟଣ ରବି ନାରାୟଣ ନାରାୟଣ ହରି ହରି ରବି ନାରାୟଣ ନାରାୟଣ ରାମ ନାରାୟଣ ନାରାୟଣ ହରି ହରି ରାମ ନାରାୟଣ ନାରାୟଣ ହରି ହରି ରାମ ନାରାୟଣ ନାରାୟଣ ହରି ହରି ରାମ ନାରାୟଣ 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 ନାରାୟଣ। ଆପଣ ବି ଅନୁମାନ କରିପାରିବେନି ଏ ନାରାୟଣ ନାରାୟଣ କହୁଥିବା ଲୋକଟି କିଏ, ଇଏ ହେଉଛନ୍ତି ସ୍ୱୟଂ ନାରଦ। ଧ୍ରୁବକୁ ବନପଥରେ ଏକାକୀ ଦେଖି କହିଲେ ପୁଅସ୍ପମ୍ ତୁମେ କିଏ ତୁମେ କିଏ ତୁମେ କିଏ। ଧ୍ରୁବ କୋହୁ ଉଠେ କାନ୍ଦିଲା, କହିଲା ହେ ମହାତ୍ମା ଧ୍ରୁବ ନାମ ବୋଲାଏ ଅଧ୍ରୁବ ନାମ ମହାତ୍ମା ଧ୍ରୁବ ନାମ ବୋଲାଇ ଅଧ୍ରୁବ ନାମ ମୋର। ଏଇଠି ଶବ୍ଦର ଅର୍ଥକୁ ଆସନ୍ତୁ, ଧ୍ରୁବ କହିଲେ ସତ୍ୟ, ଅଧ୍ରୁବ କହିଲେ ମିଥ୍ୟା। ଧ୍ରୁବ କହୁଛନ୍ତି ମୋ ନାଁଟା ସିନା ଧ୍ରୁବ ମହାତ୍ମା, ମୁଁ ଅସତ୍ୟ ଅଧ୍ରୁବ। ଧ୍ରୁବ ନାମ ବୋଲାଇ ଅଧ୍ରୁବ ନାମ ତାକୁ କୋଳକୁ ନେଇଗଲେ ଜଘନ ଉପରେ ବସେଇ ଦେଲେ। ଏଠି ଗୋଟିଏ କଥା ଆପଣମାନଙ୍କୁ କହୁଛି, ନିର୍ମଳ ମନ ହେଉଛି ଭାଗବତର ବାର୍ତ୍ତା,
ନିର୍ମଳ ମନ ହଉଛି ଭାଗବତର ବାର୍ତ୍ତା। ଯାହାର ମନ ନିର୍ମଳ ତାର କର୍ମ ନିର୍ମଳ, ଯାହାର ମନ ନିର୍ମଳ ନାହିଁ ତା କର୍ମ ମଧ୍ୟ। ଆପଣମାନେ କର୍ମଜୀବୀ ମଣିଷ, ରାତି ପାଇଲେ ଖଟିବାକୁ କିଏ କୁଆଡ଼େ ଯାଆନ୍ତି? ଘରୁ ଯଦି ନିର୍ମଳ ମନରେ ହସି ହସି ଯାଇଛନ୍ତି, କର୍ମଟି ମଧ୍ୟ ନିର୍ମଳ ହବ। ଯଦି ଘରୁ ଝଗଡ଼ା ଝାଟି କରି ବିଜି ବିଜି ହେଇକିରି ଚିଡ଼ି ଚିଡ଼ି ହେଇକିରି ଯାଇଛନ୍ତି, ଅବା ସ୍ତ୍ରୀକୁ ବାଡ଼ିଆ ପିଟା କରିକିରି ନାନାଦି କୁଚ୍ଛିତ ବାକ୍ୟ ବ୍ୟୟ କରି ଯାଇଛନ୍ତି, ଆପଣ ଲେଖି ରଖନ୍ତୁ, ମତେ ପଛକେ ମୋ ଗାଲରେ ଥୁମ୍ପି ଦେବେ, କାମଟି ହବ ନାହିଁ। ଅନ୍ନ ଭଲ ଥିଲେ ମନ ଭଲ, ମନ ଭଲ ଥିଲେ କର୍ମ ଭଲ। ଯଦି ସେଲୁନ ବାଲାର ମନ ଭଲ ନାହିଁ, ଆପଣ ଯଦି ସେଲୁନରେ ପହଞ୍ଚିଗଲେ କହିଲେ ବାପ ବାରିକ ପୁଅ ଟିକେ ବନେଇ ଦେଲୁ ଦାଢ଼ିଟା, ସେ ଦାଢ଼ିଟା ବନେଇବୁନି ଥୋଡ଼ିଟା କାଟିଦେବୁ, ସତ କି ମିଛ? ସତ। ଅତଏବ ଆଜିର ସିଦ୍ଧାନ୍ତ ହେଲା, ଅନ୍ନ ଶୁଦ୍ଧ ହେଲେ ମନ ଶୁଦ୍ଧ, ମନ ଶୁଦ୍ଧ ହେଲେ କର୍ମ ଶୁଦ୍ଧ, ପାଣି ଅଶୁଦ୍ଧ ହେଲେ ବାଣୀ ଅଶୁଦ୍ଧ। ପାଣିର ନାଁଟା ମୁଁ କହୁନି, ପାଣିଟା ଯଦି ଖରାପ ହେଲା ବାଣୀଟା ମଧ୍ୟ ଖରାପ ହବ। ଆରେ ବାପା ଭଲ ମନ୍ଦ ପେଟ ପୁରା ଖାଇବି ବୋଲି ଯଦି ସେ ପାଣି ପିଇଲୁ, ଆରେ ବୋକା ଖାଦ୍ୟ ଖାଉନୁ, ତଳୁଟାଉ କାହିଁକି ଅଣ୍ଡାଳୁ ଫେରେ ବାପା? ବୁଝୁଛନ୍ତି ନା ଆଉଥରେ ଖୋଲା ଖୋଲି କହିବେ, ପାଣି ଖରାପ ହେଲେ ବାଣୀ ଖରାପ, ବୁଝିଲେ? ହଁ ନା ନାଇଁ? ହରି ଭାଗବତରୁ କିଛି ଶିଖିବା ନା। ଅର୍ଣ୍ଣ ଶୁଦ୍ଧ ହେଲେ କର୍ମ ଶୁଦ୍ଧ, କର୍ମ ଶୁଦ୍ଧ ମନ ଶୁଦ୍ଧ, ମନ ଶୁଦ୍ଧ ହେଲେ କର୍ମ ଶୁଦ୍ଧ। ପାଣି ଖରାପ ହେଲେ ବାଣୀ ଖରାପ। ଆପଣମାନେ ରାତି ପାଇଲେ ବିଚ୍ ରାସ୍ତାରେ ଦେଖୁଥିବେ, ଯେଉଁମାନଙ୍କର ପାଣି ଖରାପ ସେମାନଙ୍କର ବାଣୀ ମଧ୍ୟ ଖରାପ, ଯେଉଁମାନଙ୍କର ମନ ନିର୍ମଳ ସେମାନଙ୍କର କର୍ମ ନିର୍ମଳ, ଏଇ ସିଦ୍ଧାନ୍ତରେ ଆସିଲେ। ତେଣୁ ଧ୍ରୁବ ମହାରାଜ କହୁଛନ୍ତି, ଧ୍ରୁବ ନାମ ଗୋଲାଏ ଅଧ୍ରୁବ ନାମ, ଧ୍ରୁବ ନାମ ଗୋଲାଇ ଅଧ୍ରୁବ ନାମ, କହିଲେ। ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର ଏବଂ